alien grow. Mo asile hato tharibo, bakte tharibo, mundo tharibo, bala bi tharibo. Alien na sukila yendu. तू कोउडी रहउछु सर्व परे गीता सर्व परे मंगल ग्रह आछि बे पीके फिल्म रे अमेरिक खाइ देला किछि पिनि न देला तारे तू या पोछा को कोउडू पाइलो दीघा तोर घा हिछि साइड मेडिकल जीव छति सब कोउ माने अछन परी उर्वशी मेनका माने अछन्ती सेठी कोन सब करूजंती सेठी ग्रह चाष करंती तमे जंती मर्त्य परिवा चाष कर बाइगण आलू मुळा चाष कर आमे सेठी ग्रह मानक चाष करू तमे तो कोसीता आई सेठी कोन खाली नंबाया चाष ओया कोन इंग्लिश भी शिखुची क्या ए सेटा या कोन मते उल्टा शिखुची Yes. Hey, मते नहीं जानी मु रंभा या संगे नंबा का सब केनी समझू मोडी के दल जी No तमे तो कोसीता आई मर्त्य नारी सेठी जीवा पाइ निसे तमे एठी रही पलंग सेवा करिब भाई हमर अधाई छी ना सुकिला एंडु ଆଉ 20 ମିନିଟ ପରେ ଆସିବାଇଲ 15 ବର୍ଷ ହେଲାଣି ଉପାସ ଥିଲି ଟିଫିନ ଖୋଲିଛି କି ନାହିଁ ଆସିଲି ମୋ ବାଲି ମିସ୍ ଗୋଲିଙ୍କର ଗ୍ରହ ଦୋଷ ଥିଲା ଜଣେ ବିଶିଷ୍ଟ ଜ୍ୟୋତିଷ ବିଶାରଦ ତାଙ୍କ ଜାତକବତୀ ଦେଖି କହିଥିଲେ ବିବାହର 9 ମାସରେ ତାଙ୍କ ସ୍ୱାମୀ ମରିବେ ସେ ବିଧବା ହେ ସେଠି କଣ ଇକୋ ମେସିନ୍ ନା କିଛି ओया ଓ ବଡତଳ ପଡୁଛି ଇଂଲିଶ କଣ ତା ତେଲୁଗୁ ଉର୍ଦୁ କଥା କହ ଇଂଲିଶ କହ ନା ତୁ ଇୟା କହୁଛୁ ମତେ ଓଲଟା ଦେଖୁଛୁ ଜ୍ୟୋତିଷ ବିଶାରଦ ମୋର ଜ୍ୟୋତିଷ ବାବଦରେ କେତେ ଗଭୀର ଜ୍ଞାନ ଏଣ୍ଡୁଅ ବି କହୁଛି ତୁମେ ପ୍ରତିକାର କରି 9 ମାସକୁ କାଟି 4 ଦିନ ଖର୍ଚ୍ଚ ଦେଇଥିଲ ଏଇ ର ଏ ଚିରି ହେଇଯିବୁ ର ଏ ତୁ ଏକା ଏମିତି ଚାଲୁଛୁ ନା ତମର ସମସ୍ତେ ଓୟା ତ ଗୋଟଳ କରି ତୁ ଇଂଲିଶ କହ ତ ଇଂଲିଶ ମତେ ଓଲଟା ଶୁଣୁଛୁ ତୁ କାହିଁକି ଆଇଲୁ ମୋର ଏଠି ଗ୍ରହ ତୁ ଆସେ ନା ତୁମେ ପ୍ରତିକାର କରି କହିଥିଲ ବିବାହର 4 ଦିନ ଚତୁର୍ଥୀ କଲେ ପୁରୁଷ ମରିବେ ଗ୍ରହ ଶାନ୍ତି ହବ ତମେ ଗ୍ରହକୁ ଡାକିଛ ମିସ୍ କରି କୁହ ତମ ସହିତ କିଏ ଚତୁର୍ଥୀ କରିଛନ୍ତି ମୁଁ ଆଜି ତାଙ୍କୁ ମଙ୍ଗଳ ଗ୍ରହକୁ ନେବି ए समुद्रକୁ କରୁଛନ୍ତି ନେଇ ଯାଅ ମୁଁ ଫୁଲ କରି ନାହିଁ ମୋର ଓଦା ହେଇଛି ମୋର ତ ଏଠି ପଲଙ୍ଗ ସାରା ଶୋଇଲେ ଚିନ୍ତା କରିବି ମୁଁ ସେଠିକି ଯିବି କି ନାହିଁ ମୁଁ ସେଠି ଯାଇ କ'ଣ ବାଳ ବେପାର କରିବି ତମେ ଯାଇ ସେଠି ଗ୍ରହମାନଙ୍କ ଦଶ ଦେଖିବ ଆଉ ଜାତକ ଦେଖିବ ଆସ ମୁଁ ଆଜି ତମକୁ ମଙ୍ଗଳ ଗ୍ରହକୁ ନେବି ଶୁଖିଲା ଏଣ୍ଡୁଅ ବୁଢା ମନ କଥା ଟିକେ ବୁଝ ଏପର୍ଯ୍ୟନ୍ତ ମୁଁ କୋଉଠି ପାଇଲି ନାହିଁ ମୁଁ କିଛି ବୁଝିବି ନାହିଁ ଆଜି ତମକୁ ମଙ୍ଗଳ ଗ୍ରହକୁ ନେବି ଆସ ଭଲ ଖଞ୍ଜରେ ଚାଲୁଛୁ ମୁଁ ଭଙ୍ଗା ପୋଳକୁ ଇଏ ହଉଛି ମୁଣ୍ଡ ଗୁଡା ସେଉଠୁ ବହୁ କଷ୍ଟ ଧରିଛି ମୁଁ ତୁ ଯା ବାପା ପଛରେ ଆସିବୁ ମୋ ନା ମୁଁ ଆଜି ତମକୁ ମଙ୍ଗଳ ଗ୍ରହକୁ ନେବି ଆସ
ଏମିତି ଚାଲେ ନା ସେଟା ମତେ ଭଲ ଲାଗୁନି ନହେଲେ ଏଠି ଭଲ ମୁଳି ବାଉଁଶ ଅଛି ଆଣିକି ଦି ଚାରି କବା ଦେବି ତ ହିନି ହିନି ମୁଁ ସେଟା ଛାଡ଼ି ଆଙ୍କୁ ଜିଆଇ ପାଇକି ଆଣିକି ଓଲ୍ଡି ମାରିବାକୁ ସେଟା ମାନୁନି ବାପା ମୁଁ ଖାଇନି ରେ 15 ବର୍ଷ ହେଲାଣି ଉପାସ ଅଛି କଥାଟା ବୁଝୁନୁ କାହିଁକି ନାଇଁ ନାଇଁ ଏଲିୟନ ମୋର କିଛି କରନି ମୋର କିଛି ରବେ କଲା କଷିଟା ନେ ପାକଳଟା ଛୁଆ ମୁଁ ହଲେ ହଲେ ପୁରା ବିହାଲେ ଗଲେ ଇଏ ତାର ଚলে ଚାମୁକ କଷିଟା ଦେଇଛି ଶିଖେଇ ଆଉ नो फियर डार्लिंग बोली ମୁଁ ତ ବାବୁଲି ଅଡ଼ିଖିଆ ତୁ ହଁ ମୁଁ ସେ ଶଳା ଟାଉଟରକୁ ନାମ ଦେବା ପାଇଁ ଏଲିଆନ ବେଶ ହେଇଥିଲି ସେ ଯୋଉ ମୋ ହାତ ଦେଖି କହିଥିଲା ନେମୁ ଲୁଣ କହିଥିଲା ହେଲା ହାତ ଦେଖି କହିଥିଲା ସବୁ ମିଛ କଥା ହେଲା ଟାଉଟରଟା ହେଲା ଗୋଟା ଅନ୍ଧବିଶ୍ୱାସ ସେଇ ଅନ୍ଧବିଶ୍ୱାସକୁ ବଡ଼ ବାବୁଙ୍କ ମୁଣ୍ଡରେ ପୁରାଇ ଶ୍ରୀଆମାଙ୍କ ଜୀବନଟାକୁ ବର୍ବାଦ କରିଦେଲା ସେଇ ଖାଦ୍ୟରେ ବିଷ ମିଶାଇକି କାନୁଆ ଟୁଲିଆକୁ ମାରିଦେଇଛି ତୁ ସତ କହୁଛୁ ସତ ନୁହେଁ ନିଜ ଆଖିରେ ଦେଖିଛି ଗଲି ଆଉ ମୁଁ କଥା କହିପାରିନି ମୋ ଛାତି ଗଲି ପଡ଼ିଲାନି ଚାଲିବା ଥାନା କହିବା ତାକୁ ନେଇକି ତା ଚନ୍ଦ୍ରଚୂଡ଼ ଚୌରାଠି ତା ଚୂଡ଼ଟା ପୁରା ଭୋ ପାଣି ହଉ ଚାଲ ଯିବା ଚାଲ